ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ ପଢ଼ି ଶୋଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବ। ମାତାଙ୍କ ଆଶୀର୍ବାଦ ଦେବା ସହିତ ଧନ ସମ୍ପତ୍ତି, ଧର୍ମ, ଅର୍ଥ, କାମ ଓ ମୁଖ୍ୟ ଚତୁର୍ଭୋଗ ଫଳ ପ୍ରାପ୍ତି ହେବ। ସେହି ମନ୍ତ୍ରଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତାଙ୍କ ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ଧନ ଓ ସମ୍ପତ୍ତିର କେବେ ହେଲେ ଅଭାବ ରହିବ ନାହିଁ। ସ୍କନ୍ଦ ପୁରାଣରେ ଲେଖାଯାଇଛି, ଘରର ମହିଳାମାନେ ଶୋଇବା ପୂର୍ବରୁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ଶ୍ରୀ ଶିବାୟ ନମସ୍ତୁଭ୍ୟଂ ମନ୍ତ୍ରକୁ 108 ବାର ପଢ଼ିବା ଦ୍ୱାରା ଘରେ କେବେ ଧନର ଅଭାବ ରହିବ